କରୁଛୁ ମାମା? ସଫା କ'ଣ ଘର ମାଡ଼ ହବ, ମାଡ଼ ହୋଇଯିବ, ମାଡ଼ ହୋଇଯିବ। ସେମିତି ନାହିଁ, ସେମିତି ନାହିଁ, ମାଡ଼ ହବ। କ'ଣ କରୁଛୁ ବା? କ'ଣ ଚାଲିଛି? ଘର ସଫା କରୁଛ? ପାପା କାକା କରିଦେଲେ ନା କିଏ? ପାପା ମାମା ପାପା ଆସିଲେ କି ଦେଖିଲୁ? କ'ଣ ଘର କିଏ ଗାଗା କଲା? କ'ଣ କରୁଛୁ? ସଫା ଘର ସଫା କରୁଛୁ? गाड़ी टा सफा कर दे। किए अंकल हम टी गाड़ी टा सफा करे। माड़ हम माड़ हम